ଛୁଟି ହେବ କିଛି ଅସୁବିଧା ନାହିଁ ମୁଁ ଅଛି ଅଫିସ ସମ୍ଭାଳିଛି ନା ଆରେ ଅଫିସ ସମ୍ଭାଳିଛି ମୁଁ କିଛି ଅସୁବିଧା ନାହିଁ ବୋଲେ କି ଟେରରେ ଟିକେ ଆସିବେ ତ କିଛି ଅସୁବିଧା ନାହିଁ ଛୋଟେ ସମ୍ପର୍କରେ ବଲ୍ଲକିରି ରଖିରେ ତମକୁ ନରେ ଇଆଡ଼େ କହୁଛନ୍ତି ଗଣ୍ଡେସିକେ ଆଉ ରଖୁଛି ଗୁଡ୍ ବାଏ ରଖୁଛନ୍ତି ଫୋନରେ କଥା ହଉଛନ୍ତି ସାର୍ ହଉଛନ୍ତି ସାର୍ ଦରଖାସ୍ତ ଗୋଟେ କଣ ଛାଡ଼ ଛାଡ଼ ହଉଛି କଣ କ୍ୟାରେ ଦସ୍ତଖତ ମାଇଲେ ଦସ୍ତଖତ କହୁଛୁ ଘଣ୍ଟା ହେଇଗଲାଣି ଦସ୍ତଖତ କରିସାରନ୍ତିନି ସାର୍ ଜଲ୍ଦି ଗୋଟେ କଣରେ ଏଇଟା କଣ ପାଇଁ ଆପ୍ଲିକେସନ ଲେଖିଛନ୍ତି ସାର୍ ପଢୁନାହାନ୍ତି ସ୍ନେହର ସାର୍ ମୋର ପ୍ରଣାମ ନେବେ କେଉଁଟା ଏଇଟା ଦରଖାସ୍ତ ନା ପର୍ସନାଲ ଚେଟ୍ରେ ସାର୍ ଦରଖାସ୍ତ ସ୍ନେହର ସାର୍ ଆଚ୍ଛା ଲିଖିତ ଦରଖାସ୍ତର କାରଣ ହେଇକି ଯେ ମୋର ଜମିରେ ତଳି ଓପାରିବାକୁ